ବୁଝିଲୁ ମନୁଆ ଯାହା ସବୁଠୁ କଷ୍ଟର ଦିନ ହେଲା ଏଇ ଖରା ଦିନ। ହଁ ରେ ସନ୍ତିଆ, ଏ ଯୋଉ ଗରମ ହଉଛି କୋଉଠି ଟିକେ ରହି ହଉଛି ନା ବସି ହଉଛି? କହନା ରେ ଭାଇ, ଏବେ ତ ଖାଲି ଗମ ଗମ ହେଇ ଦେହରୁ ଝାଳ ବୋହି ଯାଉଛି। ଆରେ ଗମ ହେଇ ବହୁଛି ଯଦି ତାକୁ ସଞ୍ଚୟ କରି ରଖୁନୁ, ମରୁଡି ବେଳେ କାମରେ ଆସିବ। ଓହୋ ଦାଦା, ଇଏ ଯୋଉ ଗରମ ହଉଛି ତା ଦେହରେ ତମେ ଏମିତି ଆମ ସହ ଲାଗି ମଜା ଉଡଉଛ? ଆରେ ବାପା, ବସିବା ଅପେକ୍ଷା କାଶିବା ଭଲ, ଆଉ କାଶିବା ଅପେକ୍ଷା ତମ ସହ ଲାଗିବା ଭଲ, ବୁଝିଲୁ? ହଉ ଦାଦା, ତମେ ଆଉ କାଶନି କି ଆମ ସହ ଲାଗନି, ଏଇଠି ଟିକେ ଗଛ ତଳେ ଥଣ୍ଡାରେ ବସି ପଡ। ଆରେ ମନୁଆ, ସନ୍ତିଆ ବାଜି ଆଇ, ଜଲ୍ଦି ଚାଲରେ, ସେପଟରେ ନିଆଁ ଲାଗିଗଲା। ଆରେ କାଇଁ କୋଉଠି ନିଆଁ ଲାଗିଛି? ଆରେ ଏଠି କୋଉଠି ନୁହେଁ, ମୁଁ ବାଟରେ ଆସିଲା ବେଳେ ଦେଖିଲି ଗବା ଦାଦାଙ୍କ ଦୋକାନରୁ ଧୂଆଁ ବାହାରୁଛି। ଜଲ୍ଦି ଚାଲରେ ସବୁ, ଜଲ୍ଦି ଚାଲ। ଆବେ ମନୁଆ, ଆମେ ଗୁଡୁ କଥାରେ ପଡି ସେଠିକି ଯାଉଛେ ସିନା, ହେଲେ ଏକଥା ଭାବୁରେ ଯେ ଇଏ ଗୁଡୁ ସେ ଗବା ଦାଦାଠୁ ଆହୁରି ଗବା। ହଉ ଚାଲେ ସେଠିକି ଯାଇ ଜଣା ପଡିବ ହେଇଛି କଣ। ଆରେ ଗବା, କାଇଁ କୋଉଠି ତ ଦୋକାନରୁ ଏ ଧୂଆଁ ସବୁ ବାହାରୁଛି? ତମକୁ ଦେଖା ଯାଉନି କି ବାଜି ଭାଇ? ଏ ଧୂଆଁ ଦୋକାନରୁ ନୁହଁ, ମୋ ମୁଣ୍ଡରୁ ବାହାରୁଛି। ଆରେ ସତ୍ୟା ଗୁଡୁ, ଏ ଗବା କଣ କହୁଛି କଣ? ମୁଁ ତ କିଛି ବୁଝିପାରୁନି। ବୁଝିବ ଆଉ କଣ ଯେ, ଏ ଯୋଉ ପ୍ରକାର ଗରମ ହଉଛି ମୋ ଦେହ ମୁଣ୍ଡ ସବୁ ତାତିକି ଧୂଆଁ ବାହାରୁଛି, ବୁଝିଲ? ଆରେ ହାତେରିକା, ଦେଖିଲୁ ତ ମନୁଆ, ମୁଁ କହିନଥିଲି ଏ ଗୁଡୁଟା ସବୁଠୁ ବଡ ଗବା। ହଉ ଛାଡ ଚାଲିଲ। ଇଏ ଗରମ ଦିନରେ ଟିକେ ପଘା ମଉସା ବାଡିରୁ ଆମ୍ବ ଖାଇ ଜଷ୍ଟ ଟିକେ ଚିଲ ହବା। ଏ ଖରା ବେଳେଟାରେ କଣ ବାଡିରେ ଗାଈ ଫାଇ ପଶିଲେ ନା କଣ? ହଁ ବା ବସନ୍ତୁ, ସେ କଣ ଗଛରେ ଚଢି ଆମ୍ବ ଖାଇ ପାରିବେ ନା କଣ? ବସିଥାନ୍ତୁ। ଆବେ ସନ୍ତିଆ, ପଘା ମଉସା ଆସିବା ପୂର୍ବରୁ ଗଛରେ ଚଢିଯା। ଆଉ ହଁ, ପାଚିଲା ଆମ୍ବ ଆଣିବୁ, କଞ୍ଚା ଆଣିଲେ ଫୋପାଡି ଦେବି, ବୁଝିଲୁ? ରହରେ ପୁଅ ରହ, ମୁଁ ଏଠି ଗୋଟେ ଶଇତାନ ବାଡିରେ ବସି ଜୀବନକୁ ବାଜି ଲଗେଇ ଆମ୍ବ ତୋଳିବି, ତା ଦେହରେ ଆର ପ୍ରବଳ ଭାଉ। ତୁ ରହରେ, ତତେ ପରେ ଦେଖିନେବି। ଆମ୍ବ ଗଛ କଣ ହଲୁଛି? ଗାଈ ଗୁଡା ସବୁ ଗଛରେ ଚଢିଗଲେ ନା କଣ? ଆରେ ମତେ ତ ତମେ ସବୁ ଜଣା ଭାବିଛ ଆଉ। ମୋ ବାଡିରେ ପଶି ମୋ ଆମ୍ବ ଗଛରୁ ଆମ୍ବ ଚୋରି କରି ଖାଇବ, ଆଉ ମୁଁ ଜାଣିପାରିବିନି? ପଘା ମଉସା, ମୁଁ କିଛି ଜାଣିନି, ଏ ସନ୍ତିଆ ମତେ ଏଠିକି ଡାକିକି ଆଣିଲା। ଆରେ ଆଗେ ମନୁଆ, ସତ କହ, ମୁଁ ଡାକିଛି ସତ, ହେଲେ ତୁ ବି ତ ଆମ୍ବ ଖାଇବା ଲୋଭରେ ଆସିଲୁ ନା। ଆରେ ହାତେରିକା, ଏବେ ଯାହା କହିଲେ ବି ଏ ପଘା ଆଉ କଣ ଶୁଣିବ? ଏ ପଘା ଏବେ ତାର ପଘାରେ ତମ ଦି ଜଣକୁ ବାନ୍ଧିକି ପିଟିବ। ହେଲେ ମଉସା, ଆମେ ତ ଗୋଟେ ବି ଆମ୍ବ ତୋଳିନୁ କି ଖାଇନୁ, ମାରିବ କାହିଁକି? ଆରେ ବାପା, ମାରିବା କାରଣ ତମକୁ ଜଷ୍ଟ ଚିଲିରୁ ଜଷ୍ଟ ହଟ କରିବା ପାଇଁ ରେ ବାପା।